ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଏ ରେକର୍ଡ଼ିଂଟା କରୁଛି, କାହିଁକି ଆପଣ ଦେଖିପାରୁଥିବେ ମୋର ମୁହଁରେ ଅବସ୍ଥା କ'ଣ ହେଇଛି। ମୋତେ ଆକ୍ଚୁଆଲି ହାଡ଼ ଫୁଟି ହେଇଯାଇଥିଲା ଏଇ ମାସେ ତଳେ, ଯେଉଁଟାକି ହେବା କଥା ନୁହେଁ, କାହିଁକି ମୁଁ ମିଜଲ୍ସ ଭ୍ୟାକ୍ସିନ୍ ନେଇଥିଲି। ସବୁ ପିଲା ଆଜିକାଲି ଜନ୍ମରେ, ସମସ୍ତେ ଜନ୍ମ ବେଳେ ମିଜଲ୍ସ ଭ୍ୟାକ୍ସିନ୍ ନିଅନ୍ତି। ତେଣୁ ଆଗ ଭଳିଆ ହାଡ଼ ଫୁଟି ହେବା କଥା ନୁହେଁ। କିନ୍ତୁ କିଛି ଲୋକ ମୋତେ କହିଲେ, ସେ ମିଜଲ୍ସ ଭ୍ୟାକ୍ସିନ୍ର କିଛି ଲାଭ ନାହିଁ, ସମସ୍ତଙ୍କୁ ନିଶ୍ଚିତ ହାଡ଼ ଫୁଟି ଜୀବନରେ ଥରେ ହେବ। କ'ଣ ପାଇଁ ତାହେଲେ ଭ୍ୟାକ୍ସିନ୍ ହେଇଛି? କ'ଣ ପାଇଁ ଯଦି ଜୀବନରେ ଥରେ ହାଡ଼ ଫୁଟି ହେବ? ଭ୍ୟାକ୍ସିନ୍ ତ ସେଇ ପାଇଁ ହେଇଛି ନା, ତାକି ହାଡ଼ ଫୁଟି ଜମାରୁ ହେବନି। ତେଣୁ ମୁଁ ଜାଣିନି କେମିତି ହେଲା। ମୁଁ ବାହାରକୁ ବୁଲିବାକୁ ପଳେଇଥିଲି ଆଉ ସେଇଠି ମୋର ହାଡ଼ ଫୁଟି ହଠାତ୍ ଆରମ୍ଭ ହେଲା ଏବଂ ଇନଫେକ୍ସନ୍ ପୁରା ବଢ଼ିଗଲା। ଏମିତି ଅବସ୍ଥା ହେଇଗଲା ଯେ ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନାହିଁ, ଯେମିତି କହନ୍ତି, ସେଇ ପ୍ରକାର ଅବସ୍ଥା ହେଇଗଲା। ଏପର୍ଯ୍ୟନ୍ତ ମଧ୍ୟ ମୋର ମାସ୍କ ଯାଇନି ମୁହଁରେ, ଆପଣ ଦେଖିପାରୁଥିବେ। ତେଣୁ ମୁଁ ଅପେକ୍ଷା କରିଥିଲି କେତେବେଳେ ମାସ୍କ ଯିବ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି। କିନ୍ତୁ ଫେର ଭାବିଲି, ନାଇଁ, ନ୍ୟାଚୁରାଲ୍ ରହିବାଟା ହିଁ ବେଷ୍ଟ। ଅଡ଼ିଏନ୍ସ ମାନେ ମୋର ବୁଝିବେ ଯେ କ'ଣ ପାଇଁ ମୋ ମୁହଁରେ ଏମିତି ଦାଗ ରହିଛି। ଆଉ ମୋତେ ଏତେ ମେକଅପ୍ ନେବାକୁ ଭଲ ଲାଗେ ନା, ମୋତେ ବହୁତ ନ୍ୟାଚୁରାଲ୍ ରହିବାକୁ ଭଲ ଲାଗେ। କିନ୍ତୁ କିଛି ନାହିଁ, ଏଗୁଡ଼ା ସବୁ ଏକ୍ସପିରିଏନ୍ସ। ଜୀବନରେ ଦେହ ଖରାପ ହୁଏ ଆଉ ଦେହ ଖରାପ ହେଇ ଭଲ ମଧ୍ୟ ହୁଏ। ଆମକୁ ସମସ୍ତଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ ଯାହାକୁ କହନ୍ତି। ଆମେ ଯେତେବେଳେ ଦେହ ଖରାପରେ ପଡ଼ୁ, ସେତେବେଳେ ଆମକୁ ରିଅଲାଇଜ୍ ହୁଏ ଯେ ପ୍ରକୃତ ମୁଁ ମାନେ ମୋତେ ଭଲ ମୋ ଦେହକୁ ରଖିବାର ଅଛି। ଯେତେବେଳେ ଜଣେ ହସ୍ପିଟାଲକୁ ଯାଏ, ସେତେବେଳେ ହିଁ ବୁଝେ, ସେତେବେଳେ ସେ ଭାବେ, ମୁଁ ଥରେ ହସ୍ପିଟାଲ ଆସିଲି, ଆ ପରଠୁ ଆଉ ଆସିବିନି, ମୁଁ ଏବେ ଏନସିଓର କରିବି ଯେମିତି ମୁଁ ଭଲ ମୋର ଦେହ ରହିବ। କିନ୍ତୁ ହସ୍ପିଟାଲ ପୂର୍ବରୁ ସବୁ ଆମେ ଏମିତିଆ କାମ କରୁଥିବୁ ଯେଉଁ ଯାହାଦ୍ୱାରା ଆମ ଦେହ ଆହୁରି ଖରାପ ହେଉଥିବ, ସେଇଟା ଆମେ ଦେଖୁ। ତେଣୁ ସେୟା, ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ଆମେ ରିଅଲାଇଜ୍ କରୁ ଯେ ଆରେ, ଏମିତି ହେବାର ନଥିଲା, ମୋତେ ନିଜ ସ୍ୱାସ୍ଥ୍ୟର ବେଶୀ ଧ୍ୟାନ ରଖିବାର ଥିଲା। ତେଣୁ ମୋ ସାଙ୍ଗେ ମଧ୍ୟ ସେମିତି କିଛି ହେଲା। ଅଲଦୋ ହାଡ଼ ଫୁଟି କହନ୍ତି କମ୍ୟୁନିକେବୁଲ୍ ରୋଗ, ଜଣଠୁ ଆଉ ଜଣକୁ ହୁଏ। କାହାକୁ ହେଇଥିଲା ମୁଁ ଜାଣିନି। ଆମ ଘରେ ତ କାହାକୁ ମଧ୍ୟ ହେଇନଥିଲା, କିନ୍ତୁ ମୋ ଯୋଗୁଁ ସେଇଟା ବ୍ୟାପିଗଲା ଆମ ଘରେ ମଧ୍ୟ। ହଁ, ଆଉ ମୋ ଭିଡ଼ିଓଜ୍ ଗୁଡ଼ା ଏତେ ଦିନ ହେଲାଣି ମୁଁ ସୁଟ୍ କରୁନଥିଲି, ସେଇଟା ବି ଗୋଟେ ବହୁତ ବଡ଼ ମିସିଂ ପଏଣ୍ଟ ମୋ ପାଇଁ। ମୁଁ ସବୁବେଳେ ଭାବେ ଏ ବିଷୟରେ କଥା କହିବା କଥା, ସେ ବିଷୟରେ କଥା କହିବା କଥା। କିନ୍ତୁ ଏବେଠୁ ମୁଁ ଡିସାଇଡ଼୍ କରିଛି, ସବୁବେଳେ ମୁଁ ନିଶ୍ଚିତ କିଛି ନା କିଛି କହିବି ଏବଂ ଆପଣଙ୍କ ସାଙ୍ଗରେ ବିଭିନ୍ନ କଥା ସେୟାର କରିବି। ମୋର ଅଡ଼ିଏନ୍ସ ବହୁତ ସୁନ୍ଦର, ତେଣୁ ଏମିତି ହିଁ ଶୁଣୁଥାନ୍ତୁ କଥା କିଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ କରିନାହାନ୍ତି। ନିଶ୍ଚିତ ଭାବେ ବହୁତ କିଛି ଆମେ ଡିସ୍କସନ୍ କରିବା। ସୋସାଇଟିରେ ଯାହା କିଛି ହେଉଛି, ଆପଣ ମଧ୍ୟ ନିଜର ଥଟ୍ସ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନ୍ ମୋର ଅଛି, ତା ଦେହରେ ସେୟାର କରିପାରିବେ। ତେଣୁ ଏମିତି ଦେଖୁଥାନ୍ତୁ ଏବଂ ଶୁଣୁଥାନ୍ତୁ ମୋତେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।